ଦେଖନ୍ତୁ ଗାଇସ୍ ଆମ ପଣା ରେଡ଼ି ହେଇଛି ହେଲା ଆମ ଗ୍ଲାସକୁ ଢଳା ହେଉଛି। ଡଙ୍କିରେ ଡାଲିଲେ କ'ଣ ହବ? ଢାଳି ହବ ବେଶୀ ଟାଇମ୍ ଲାଗିଯିବ ନା ଡଙ୍କିରେ ଡାଲିଲେ ସେଇଥିପାଇଁ। ମୋର କେଉଁଟା? ମୋର ଏଇଟା। ଭାଇ ଦେଖନ୍ତୁ ଆପଣ ବିନା ନଡ଼ିଆ କଦଳୀରେ ବି ପଣା ଟ୍ରାଏ କରିପାରିବେ। ଆଉ ପିଇକି ଦେଖନ୍ତୁ ଯଦି ଟେଷ୍ଟି ଲାଗିଲା ତାହେଲେ ଟ୍ରାଏ କରନ୍ତୁ। ଯିଏ ଟ୍ରାଏ କରିଦେଇଛନ୍ତି ତାଙ୍କ ଭଲ କଥା, ଯିଏ ଟ୍ରାଏ କରିନାହାନ୍ତି ଆକୁ ଟ୍ରାଏ କରନ୍ତୁ। ମାମା ଡ୍ରେସିଂ ଟେବୁଲ୍ ପାଖରେ ବସିକିନା କ'ଣ କରୁଛନ୍ତି ଦେଖନ୍ତୁ। ମାମା କ'ଣ କରୁଛ ଏଇଠି? କ'ଣ ଆଜି ଆମ କୋବି ତରକାରୀ ଆଉ କୋବି ଶାଗ ଭଜା। କୋବି ଭଜା ହେଇଗଲାଣି। ଭଜା ସରିଗଲେ ଏଇନା କ'ଣ ହବ? ଶାଗ ନା କୋବି ଭଜା ହେଇଗଲାଣି। ଭଜା ସରିଗଲେ ଏଇନା କ'ଣ ହବ? ଶାଗ ନା ମସଲା? ଫୁଟଣ ପକେଇଲ ତାପରେ ଏଇନା ଫୁଟଣଟା ଫୁଟିବ ଟିକେ ଟାଇମ୍ ଲାଗିବ। କେତେ ସମୟ ଫୁଟିବ ଫୁଟଣ? ହାତ ବାସିଗଲା ଦେଖାଗଲା। ପିଆଜ ଦେଇ ଆସିଲା, ମସଲା ପଡ଼ିବ। ମସଲା ପଇଲା ତାପରେ ଏଇନା କ'ଣ କରିବ? ମସଲା କଷା ହବ, ତାପରେ ପଡ଼ିବ। ତାପରେ ତେଲ ପରେ ଫୁଟଣ, ତାପରେ ଫୁଟଣ ଫୁଟିଲେ ପିଆଜ ହେଲା। ଗୁଣ୍ଡ, ଲଙ୍କା ପାଉଡ଼ର ଟିକେ, ଟିକେ ମିଟ୍ ମସଲା ପକେଇ ଦେଇଛେ, ତାପରେ କରି ମସଲା, ଏବେ ଆମେ ଆଜିରେ ଟମାଟୋ ପକେଇବା।
ନା କଷା ହେଇଗଲା ପରେ ନା କ'ଣ ପକାଅ? କଷା ସରିଗଲା ପରେ କୋବି ପକେଇ ଟିକେ କଷିବା। ଖାଇଲେ କେମିତି ଲାଗିବ? ଖାଇଲା ପରେ ଜଣାଯିବ ଟେଷ୍ଟ କରିକିରି ଖାଇଲେ ତାପରେ ଜଣାପଡ଼ିବ। ବଢ଼ିଆ ଲାଗିବ ଖାଇଲେ। ଏତେ ଜୋରରେ ବାସ୍ନା ହେଉଛି। କୋବି କଷା ଏଇନା ରେଡ଼ି। କୋବି କଷା ଏବେ ରେଡ଼ି। ପୁରା ସରିଗଲା ଓଭର ପାଣି ଦିଆହେବ। କଷାଳିଆ ଖାଇଲେ ଭଲ ନା ପାଣି ଦେଲେ ବି ଭଲ? କୋବି କଷା ଭଲ ଲାଗେ। ପାଣି ଦେଲେ ତରକାରୀଟା ଟିକେ କଷା ରଖିଦେଲାନି ମୁଁ ଟିକେ ଖାଇଥାନ୍ତି। କହିଲୁନି ଆଗରୁ ପାଣି ଦେଇସାରିଲି। ଏବେ ଆମର ତରକାରୀ ବସିଲା। ଗାଇଜ ଆମର ଏଇନା କୋବି ତରକାରୀ ରେଡ଼ି ହେଇଯାଇଛି। ଭଲସେ ଏଇନା ରନ୍ଧା ହେଇଯାଇଛି। ଆଉ ମାମା ଏଇନା ବାଢ଼ୁଥିବେ, ମୁଁ ଯାଉଛି ଖାଇବି। बिल्कुल तैयार। अरे चलो शेरा आए हम लोग। ଆମେ କାଲି ଫେରେ ଦେଖା ହେବା। ତ ଆଜି ପାଇଁ ଏତିକି। ବାଏ ବାଏ, ଟେକ୍ କେୟାର।